ମୁଁ ବିଜୟ କୁମାର ପାଲଟା ସିଂ ପର୍ଯ୍ୟବେକ୍ଷକ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ। ସାର୍ କ'ଣ କହିବେ ଆଜି ବିଜୁ ବାବୁଙ୍କର 108ତମ ଜନ୍ମ ଜୟନ୍ତୀ ସେ ଉପରେ ଆଜି ଦିଗପହଣ୍ଡିରେ ମହାସଭା କରାଯାଇଥିଲା ସେ ଉପରେ କ'ଣ କହିବେ? ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କୁ ଆଜି ପ୍ରତ୍ୟେକ ଗ୍ରାମାଞ୍ଚଳ ଠାରୁ ସହର ପର୍ଯ୍ୟନ୍ତ ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କର ଆଜି ଜୟନ୍ତୀ ପାଳନ କରୁଥିଲା ବେଳେ ଆମେ ଆମ ଦଳ ତରଫରୁ ଆଜି ଏ ଜୟନ୍ତୀ ପାଳନ କରୁଛୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଏନ୍ଏସି ଏବଂ ସମସ୍ତ ବ୍ଲକର ପ୍ରତିଟି ପଞ୍ଚାୟତର ଲୋକମାନେ ବିଜୁପ୍ରେମୀମାନେ ଆଜି ଏଠି ଯୋଗଦାନ ଦେଇଥିଲେ ଏବଂ ସର୍ବପ୍ରଥମେ ଆମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇକି ତାପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଏ ସଭାରେ ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ପ୍ରତି କୋଣ ଅନୁକୋଣରୁ ଲୋକମାନେ ଏଠି ଏକତ୍ରିତ ହୋଇଥିଲେ ଏବଂ ଆମେମାନେ ଏଠି ବିଜୁବାବୁଙ୍କ ଜୀବନୀ ସମ୍ପର୍କରେ ଅନେକ ଆଲୋଚନା ହୋଇଥିଲା ଏବଂ ବିଜୁବାବୁଙ୍କର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାକୁ ଆଗେଇକି ନେବା ପାଇଁ ଆଜି ଆମର ଏଠି ଉପସ୍ଥିତ ଥିବା ସମସ୍ତ ବିଜୁପ୍ରେମୀମାନେ ସେହି ଶପଥ ନେଇଥିଲୁ ଆଗାମୀ ଦିନରେ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଆମେମାନେ ଆଜି ଏଠି ଶପଥ କରୁଛୁ ଓଡ଼ିଶାର ବିକାଶ ପାଇଁ ସାମଗ୍ରିକ ବିକାଶ ପାଇଁ ଆମେ ଆମର ସଂଗ୍ରାମ ଜାରି ରଖିବୁ ଏବଂ ଶୃଙ୍ଖଳିତ କର୍ମୀ ଭାବରେ ଆମେ ସମସ୍ତ କାର୍ଯ୍ୟକ୍ରମ କରିବୁ ଏହା ମୁଁ ସମସ୍ତେ ଶପଥ ନେବୁ। ସାର୍ ଏବେ ବର୍ତ୍ତମାନ ତ ଆମର ଯେଉଁ ଏମ୍ଏଲ୍ଏ ଥିଲେ ସେ ତ ଚାଲି ଯାଇଛନ୍ତି ଆଗାମୀ ଦିନରେ ଆପଣ କାହାକୁ ବାଛିବେ? ଦେଖନ୍ତୁ ଏଠି ଏ ମାଟିର ମଣିଷ ଏ ମାଟିର ଜନନାୟକ ଏ ମାଟିରୁ 7 ଥର ଧରି ନିର୍ବାଚିତ ହୋଇଥିବା ପୂର୍ବତନ ମନ୍ତ୍ରୀ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସେ ସମସ୍ତଙ୍କର ଏକ ପ୍ରିୟ ମଣିଷ ଥିଲେ। ତାଙ୍କର ଅବର୍ତ୍ତମାନରେ ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଏବଂ ଏଠାରେ ଆଗାମୀ 2024 ନିର୍ବାଚନରେ କିଏ ପ୍ରାର୍ଥୀ ହେବ ତାହା ବର୍ତ୍ତମାନ ସେ ନିଷ୍ପତ୍ତି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ସେ ତାଙ୍କର ନିଷ୍ପତ୍ତି ନେବେ। ଏଠି ତାଙ୍କର ଉତ୍ତରଦାୟକ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିବ ସେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଆମର ଏଠାର ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ସଂଗଠିତ ହୋଇକି ଅଛନ୍ତି। ନବୀନ ବାବୁ ଯାହାଙ୍କୁ ନିଷ୍ପତ୍ତି ନେବେ ତାଙ୍କୁ ଆମ ଦଳର କର୍ମୀମାନେ ସମର୍ଥନ ଦେବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ବିପୁଳ ସଂଖ୍ୟାରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। उमा माहेश्वरी सेठी दिगपहंडी ब्लॉक महिला विजु जनता दल सभापति। कौन कहे मैडम आज विजु पट्टनायक 108तम जन्म जयंती से कौन कहे? आज प्रभात पुरुष विजु बाबूंकर 108तम जन्म जयंती उत्सव आपण मैंने जानते प्रभात पुरुष आम विशेषकर महिला मानकर उन्नति सेते बेलू चिंता करते जार आज रूपांतरण आज आपण मैंने देखुं महिला मानकर किभली भाव सशक्तिकरण होती आज घर कोणर महिला माने आसी प्रत्यक्ष भाव में आपण मैंने देखुं से राजनैतिक स्तर कथा कहतु आर्थिक कि सामाजिक स्तर में से माने निजे स्वावलंबी होती एवं घर कोणर आग को आसी प्रतिनिधित्व करुँच जार सुफल आमको माननीय मुख्यमंत्री 50% अधिक संरक्षण सुविधा करछंती आज आपण देखा पाइबे कहीं घर कोण रही महिला मैंने प्रस्तुत नुहति निजे निजे से माने स्वावलंबी होती जार सुफल प्रत्येक परिवार प्रत्येकटा नारी आज पाई पारछंती।